କରୋନାର ପ୍ରଭାବ ରେଳ ଓ ବିମାନ ସେବା ଉପରେ ପଡ଼ିଛି। ଭୟରେ ଲୋକଙ୍କ ଯାତାୟତ ହିଁ କମିଯାଇଛି। ଯାତ୍ରୀଙ୍କ ସଂଖ୍ୟା ବହୁମାତ୍ରାରେ କମିଯାଇଥିବାରୁ ସାରା ଦେଶରେ 76ଟି ଟ୍ରେନ୍କୁ ବାତିଲ କରାଯାଇଛି। କେବଳ ପୂର୍ବତଟ ରେଳପଥରେ ଗତ 6 ଦିନରେ ଲକ୍ଷେରୁ ଅଧିକ ଟିକଟ ବାତିଲ ହୋଇଛି, ଯାହାକି ଗତବର୍ଷ ବାତିଲ ଟିକଟ ସଂଖ୍ୟାଠାରୁ 67% ଅଧିକ। ଏହାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳବାଇ ପକ୍ଷରୁ 5 ଯୋଡ଼ା 10 ସ୍ୱତନ୍ତ୍ର ଟ୍ରେନ୍କୁ ବାତିଲ କରାଯାଇଛି। ବାତିଲ ହୋଇଥିବା ଟ୍ରେନ୍ଗୁଡ଼ିକ ହେଉଛି ବିଶାଖାପାଟଣା ତିରୁପତି ବିଶାଖାପାଟଣା, ବିଶାଖାପାଟଣା ସିକନ୍ଦରାବାଦ ବିଶାଖାପାଟଣା, ସମ୍ବଲପୁର ବନସ୍ୱାଡ଼ି ସମ୍ବଲପୁର, ଭୁବନେଶ୍ୱର ସିକନ୍ଦରାବାଦ ଭୁବନେଶ୍ୱର, ପୁରୀ ସାନ୍ତାଗାଛି ପୁରୀ ସ୍ୱତନ୍ତ୍ର ଏକ୍ସପ୍ରେସ୍। ଯଦି ଆବଶ୍ୟକ ପଡ଼େ ତେବେ ଅଧିକ ଟ୍ରେନ୍ ବାତିଲ କରାଯିବ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ କୁହାଯାଇଛି। ସଂକ୍ରମଣ ରୋକିବା ପାଇଁ ପୁରୀ ଭୁବନେଶ୍ୱର ବିଶାଖାପାଟଣା ସମ୍ବଲପୁର ଡିପୋରୁ ଛାଡ଼ିବାକୁ ଥିବା ଟ୍ରେନ୍ରୁ କମ୍ବଳ ଓ ପରଦା ହଟାଇ ଦିଆଯାଇଛି। ଯାତ୍ରୀମାନେ ଚାହିଁଲେ ସେମାନେ ନିଜର ବ୍ଲାଙ୍କେଟ୍ କିମ୍ବା ଚାଦର ନେଇପାରିବେ। ସେହିପରି ଷ୍ଟେସନରୁ ଭିଡ଼ କମାଇବା ପାଇଁ ପ୍ଲାଟଫର୍ମ ଟିକେଟ୍ ଦର ବଢ଼ାଇ ଦିଆଯାଇଛି। ପଶ୍ଚିମ ରେଳବାଇ ପକ୍ଷରୁ ପ୍ଲାଟଫର୍ମ ଟିକେଟ୍ ଦର 10 ଟଙ୍କାରୁ 50 ଟଙ୍କାକୁ ବୃଦ୍ଧି କରାଯାଇଛି। ପଶ୍ଚିମ ରେଳବାଇର 6ଟି ଡିଭିଜନରେ ଏହାକୁ ଲାଗୁ କରାଯାଇଛି। 6ଟି ଡିଭିଜନର ପ୍ରାୟ 250 ଷ୍ଟେସନରେ ନୂଆ ଦର ଲାଗୁ ହୋଇଛି। ଖୁବ୍ ଶୀଘ୍ର ଅନ୍ୟ ଷ୍ଟେସନରେ ମଧ୍ୟ ଲାଗୁ ହେବ ଏହି ନିୟମ। ସେପଟେ ବିମାନ ସେବା ମଧ୍ୟ ପ୍ରଭାବିତ ହୋଇଛି। ଗୋ ଏୟାର ବିଦେଶକୁ ଯୋଡ଼ୁଥିବା ସମସ୍ତ ବିମାନ ସେବାକୁ ମାସେ ଯାଏ ବାତିଲ କରିଛି। ନିଜ କର୍ମଚାରୀଙ୍କୁ ମଧ୍ୟ ଛୁଟିରେ ପଠାଇ ଦେଇଛି ଗୋ ଏୟାର। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ବର୍ତ୍ତମାନ କରୋନାର ପ୍ରଭାବ ବିସ୍ତୃତ ଭାବରେ ଦେଖିବାକୁ ମିଳିଛି ଏବଂ ପ୍ରଭାବ ବିଶେଷ ଭାବରେ ପଡ଼ିଛି ବିମାନ ସେବା ଏବଂ ରେଳ ସେବା ଉପରେ। ରେଳ କଥା ଯଦି କହିବା, 76ଟି ଟ୍ରେନ୍କୁ ବାତିଲ କରାଯାଇଛି। ସେଇଠି ଗୋ ଏୟାର ସବୁ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍କୁ ମଧ୍ୟ ରଦ୍ଦ କରିସାରିଛି। କେମିତି କ'ଣ ଆପଣଙ୍କୁ ପ୍ରତିକ୍ରିୟା ମିଳୁଛି ଏ ନେଇ? ଦେଖନ୍ତୁ, କରୋନା ଧୀରେ ଧୀରେ କାୟା ବିସ୍ତାର କରି ଚାଲିଛି, ଯାହାର ପ୍ରଭାବ ଆମେ ପ୍ରତିଟି କ୍ଷେତ୍ରରେ ଦେଖିବାକୁ ପାଇଛେ। ଯେମିତି ଆପଣ କହୁଥିଲେ ଯେ ରେଲୱେ କ୍ଷେତ୍ରରେ ମଧ୍ୟ ଆମେ ଦେଖିଛେ, ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଯଦି ଆମେ ଦେଖିବା, ଗତ 6 ଦିନରେ 1 ଲକ୍ଷରୁ ଅଧିକ ଟିକେଟ୍ ବାତିଲ କରାଯାଇଛି, ଯାହାକି ପୂର୍ବ ବର୍ଷ ତୁଳନାରେ କୁହାଯାଉଛି 67% ଅଧିକ ରହିଛି। ଯେହେତୁ ଯାତ୍ରୀମାନେ ଯାଉନାହାନ୍ତି, ଯାତ୍ରୀ ସଂଖ୍ୟା ଟ୍ରେନ୍ରେ କମ୍ ରହୁଛି, ସେଥିପାଇଁ ଅନେକ ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଯଦି ଆମେ ଦେଖିବା, 10ଟି ଟ୍ରେନ୍କୁ ସ୍ୱତନ୍ତ୍ର ଟ୍ରେନ୍କୁ ବାତିଲ କରାଯାଇଛି। ଆଉ ଯଦି ଆବଶ୍ୟକ ପଡ଼େ ଆହୁରି ଅଧିକ ଟ୍ରେନ୍ ବାତିଲ କରାଯିବ ବୋଲି ମଧ୍ୟ ଯାହା ସୂଚନା ଦିଆଯାଇଛି। ଆମେ ଯଦି ଦେଖିବା, ମୁଖ୍ୟତଃ ବିଶାଖପାଟଣା ସିକନ୍ଦରାବାଦ ଟ୍ରେନ୍କୁ ବାତିଲ କରାଯାଇଛି। ବିଶାଖପାଟଣାରୁ ବାହାରୁଥିବା ଯୋଉ ଡେଟ୍ ରହିଛି ଆଉ ସେଇ ଅନୁସାରେ ସିକନ୍ଦରାବାଦରୁ ମଧ୍ୟ ବାତିଲ କରାଯାଇଛି। ବିଶାଖପାଟଣା ତିରୁପତି ବିଶାଖପାଟଣା ଏକ୍ସପ୍ରେସ୍ ରହୁଛି, ସମ୍ବଲପୁର ବଂଶୁବାଡ଼ି ଟ୍ରେନ୍ ଆଉ ଭୁବନେଶ୍ୱର ସିକନ୍ଦରାବାଦ ପୁରୀ ସାନ୍ତ୍ରାଗାଛି, ଏଭଳି 5 ଯୋଡ଼ା ଟ୍ରେନ୍ ବା 10ଟି ଟ୍ରେନ୍କୁ ବାତିଲ କରାଯାଇଛି ଇଷ୍ଟ କୋଷ୍ଟ ରେଲୱେ ତରଫରୁ। ନଜର ସ୍ଥିତି ଉପରେ ନଜର ରଖାଯାଇଛି, ଯଦି ଏଇଭଳି ଭାବେ ଯାତ୍ରୀ ସଂଖ୍ୟା ଧୀରେ ଧୀରେ କମ୍ ହେଇଯାଏ ତାହେଲେ ଆହୁରି ଅଧିକ ଟ୍ରେନ୍ ବାତିଲ କରାଯିବ ବୋଲି କୁହାଯାଉଛି। ମୁଖ୍ୟତଃ ଆମେ ଯଦି ଦେଖିବା, ଗତ କିଛି ଦିନ ଭିତରେ ଯେଉଁଭଳି ଭାବେ କରୋନାର କାୟା ବିସ୍ତାର କରି ଚାଲିଛି, ଯେଉଁଭଳି ଭାବେ ଯଦି ଆମେ ଦେଖିବା ସାରା ଦେଶରେ, ତାର ପ୍ରଭାବ ନିହାତି ଭାବେ ଲୋକଙ୍କ ମନରେ ଗୋଟେ ପ୍ରକାର ଭୟ ରହିଛି। ତା ସହିତ ଗ୍ୟାଦରିଂ ରହିବା ବା ଗୋଟିଏ ଜାଗାରେ ଏକତ୍ର ହେବାକୁ ଲୋକମାନଙ୍କୁ ମଧ୍ୟ ବାରଣ କରାଯାଇଛି, ତ ସେଇ ଭୟରେ ଯାତ୍ରୀମାନେ ମଧ୍ୟ ବାହାରକୁ ଯିବାକୁ ସେତିକି ଆବଶ୍ୟକତା ଥିଲେ ଯିବାକୁ ପସନ୍ଦ କରୁନାହାନ୍ତି, ଆବଶ୍ୟକତା ନ ପଡ଼ିଲେ, ଯାହାର ପ୍ରଭାବ ଆମେ ଦେଖିଛେ ରେଳ ସେବା କ୍ଷେତ୍ରରେ ପଡିଛି। ବିମାନ ସେବାରେ ମଧ୍ୟ ସମାନ ସ୍ଥିତି ରହିଛି। ଯେମିତି ଆପଣ କହୁଥିଲେ ଗୋ ଏୟାରର ସମସ୍ତ ବିମାନ, ବିଦେଶକୁ ଯାଉଥିବା ସମସ୍ତ ବିମାନକୁ ବାତିଲ କରାଯାଇଛି, କର୍ମଚାରୀମାନଙ୍କୁ ଛୁଟି ଦିଆଯାଇଛି। ତ ଏସବୁର ମୁଖ୍ୟ କାରଣ ଗୋଟେ ରହୁଛି ସୁରକ୍ଷା ବ୍ୟବସ୍ଥା। ସୁରକ୍ଷାକୁ ନଜରରେ ରଖିକି ଏଇଭଳି ଭାବେ ଷ୍ଟେପ୍ ନିଆଯାଇଛି। ଅନ୍ୟପଟେ ଆମେ ଦେଖିଛେ କିଛି ଦିନ ପୂର୍ବରୁ ଇଷ୍ଟ କୋଷ୍ଟ ରେଲୱେ ତରଫରୁ ମଧ୍ୟ ଭୁବନେଶ୍ୱର ରେଳ ଷ୍ଟେସନରେ ଆମେ ଦେଖିଥିଲେ ସ୍ୱତନ୍ତ୍ର ଭାବେ ଗୋଟେ ହେଲ୍ଥ ଡେସ୍କ ମଧ୍ୟ ଖୋଲାଯାଇଛି। ଯୋଉ ଯାତ୍ରୀମାନେ ଟ୍ରେନ୍ରେ ଯାତାୟତ କରୁଛନ୍ତି, ଯଦି ସେମାନେ ଅସୁସ୍ଥତା ଅନୁଭବ କରୁଛନ୍ତି ବା ସେଇଭଳି କିଛି ଗୋଟେ ସନ୍ଦିଗ୍ଧ ବ୍ୟକ୍ତି ଯଦି ରହୁଛନ୍ତି, ତ ତାଙ୍କୁ କିଭଳି ତୁରନ୍ତ ଚିକିତ୍ସା ସୁବିଧା ଦିଆଯିବ ସେଥିପାଇଁ ସ୍ୱତନ୍ତ୍ର ଭାବେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ହେଲ୍ପ ଡେସ୍କ ମଧ୍ୟ ଖୋଲାଯାଇଛି। ତା ସହିତ ନିୟମିତ ଭାବେ ରେଲୱେ ଷ୍ଟେସନକୁ ପରିଷ୍କାର କରାଯାଉଛି, ସାନିଟାଇଜର ମଧ୍ୟ
मजूद रही जो मैंने यात्री आसानिटाइजर व्यवहार करेंगे लोक मास्क किवहार करेंगे से नहीं कि लोक सचेतन कर जो टीटी मान अच्छा से माने निजे निजे सुरक्षित रहा सहित यात्री मान से सचेतन कराऊँ कि भाव जिते बड़े ट्रेन यातायात करूँ तो मास्क व्यवहार करने कहु परस्पर मध्य दूरता रखा को से विषय सचेतन कर तो यह भाव आम जी कह ट्रेन जो बातिल कथा जमी कहते तो आग को स्थित पर नजर रही आवश्यक पड़े आग को आहरी बातिल ट्रेन बिल्कुल सुरक्षा को प्राथमिकता दिया जाइछि एवं सही हिसाब रे वर्तमान 76 टी ट्रेन को बातिल करा जाइछि सारा देश रे एवं अन्य पट रे विमान सेवा को मध्य अंतर्राष्ट्रीय विमान सेवा को विदेश यात्रा विदेश जो विमान जाउछि गो एयर रे से सब सेवा को मध्य बातिल करा जाइछि कर्मचारी को मध्य पठाई सारिछि छुट्टी रे गो एयर निजर कर्मचारी मान को छुट्टी रे पठाई सारिछि एवं जदि आवश्यकता रहउछि ताहेले आवश्यकता एवं कोरोना रो प्रभाव किंवा भयावहता को देखी आगामी दिन में आहुरी मध्य ट्रेन बातिल करा जाई पारे। धन्यवाद शुभलक्ष्मी सविशेष आलोचना पाई।